ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ଶୀତର ପ୍ରାବଲ୍ୟରେ ଧରଣୀ ରାଣୀ ଅସ୍ଥିରା, ମାନବ ଜୀବନ ଅସ୍ତବ୍ୟସ୍ତ। ଏଇ ଶୀତକୁ ନେଇ ମୋର ଏକ କବିତା, ଯାହାର ଶୀର୍ଷକ ହେଉଛି ଶୀତ ଆସେ ମାଡ଼ି। ଶୀତ ଆସେ ମାଡ଼ି ଗରିବର ଛାତି ଥରାଇ, ସହରୀ ଝୁମ୍ପୁଡ଼ି ବସ୍ତିରେ ପଡ଼ିଯାଏ ହାହାକାର। ଶୀତ ଆସେ ମାଡ଼ି ଗରିବର ଛାତି ଥରାଇ, ସହରୀ ଝୁମ୍ପୁଡ଼ି ବସ୍ତିରେ ପଡ଼ିଯାଏ ହାହାକାର। ବସଷ୍ଟାଣ୍ଡରେ ରାତି କଟାଉଥିବା ଦିନହୀନ ଅନାଥଟି ଅନେକ ଦିନରୁ ସାଇତି ଥିବା ଜୀର୍ଣ୍ଣ ବସନ ସଜାଡ଼େ। ଜରାଗ୍ରସ୍ତ ତନୁ ବହି ବୃଦ୍ଧଟିଏ ଥିରି ଥିରି ଚାଲେ। ପ୍ରବଳ ଜାଡ଼ରେ ଉମେଇ ଜାଳି ଦେହକୁ ଉଷୁମାଏ। ଦିବ୍ୟ ସୁଷମା ଭରା ପଦ୍ମିନୀ ହୁଏ ଶ୍ରୀହୀନା। ଦିବସକୁ ନ୍ୟୁନ କରି ବିସ୍ତୃତ ଯାମିନୀ ସାଜେ ଭୟଙ୍କରା। ସଞ୍ଜ ପ୍ରହରୁ ଘରେ ଘରେ ପଡ଼ିଯାଏ ତାଟି କବାଟ, ସତେ ଯେପରି ମାତିଛି ମହାବଳ। ନିଦ୍ରା ବେଗେ ପକାଇ ଆଣେ ମାନବ ନେତ୍ର କବାଟ। ଗ୍ରାମ୍ୟ ପଥର ଠାବେ ଠାବେ ବାଳୁତ ବୃଦ୍ଧଙ୍କ ମେଳେ ସଭା ପାଉଥାନ୍ତି ଚିତ୍ରଭାନୁ ଅତି ସରାଗରେ। ବାଳୁତ ବୃଦ୍ଧଙ୍କ ମେଳେ ସଭା ପାଉଥାନ୍ତି ଚିତ୍ରଭାନୁ ଅତି ସରାଗରେ। ଧନ୍ୟବାଦ।